ଆପଣମାନେ ତ ଏଇ ୟୁଟ୍ୟୁବ୍ ଆଉ ଫେସବୁକ୍ର ସେକ୍ସି କୁଇନ୍ କିନ୍ତୁ ଆପଣ ବହୁତ ଭଲରେ ଜାଣିଥିବେ। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ଦେଖ ଦେଖ ଦେଖ, ଏଇ କଳି ଯୁଗର ମହାସାବିତ୍ରୀର ଗୋଟେ କଥା ଟିକେ ଶୁଣନ୍ତୁ, ତାପରେ ମୁଁ ଭଲରେ କହିବି। ଆଜି ଗୋଟେ ସତ କଥା କହିବି ହଜବେଣ୍ଡ ୱାଇଫର। ହଁ, କୁହ। ସ୍ତ୍ରୀ ଜଣକୁ ଏତେ, ତା ହଜବେଣ୍ଡକୁ ଏତେ ଭଲ ପାଇବେ, ଏତେ ସମର୍ପଣ କରିଦିଏ ଯେ ନିଜକୁ। ହଁ, ତୁମେ ବହୁତ ଭଲ ଭାବରେ ସମର୍ପିତ ହେଇଯାଇଛ। କାୟା, ମନ, ବାକ୍ୟରେ ଆପଣ ପୁରା ସମର୍ପିତ ହେଇଯାଇଛନ୍ତି। ସେଇଥିପାଇଁ ଆପଣଙ୍କ କାୟା ଅର୍ଥାତ୍ ଶରୀରକୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସୋସିଆଲ ମିଡ଼ିଆରେ ମୁଜୁରା ନାଚ ନଚଉଛ, ଆଗ ନଚଉଛ, ପଛ ନଚଉଛ। ସେଇଥିପାଇଁ ତ ତୁମେ ସମର୍ପିତ ହେଇଯାଇଛ ନା। ଆବେ, ସମର୍ପିତ ଅର୍ଥ ଭଲରେ ବୁଝ। ସମର୍ପିତ ଅର୍ଥାତ୍ ଗୋଟେ ପୁରୁଷକୁ ସମର୍ପିତ ହେଇଯିବା କଥା। କିନ୍ତୁ ତମେ ଗୋଟେ ପୁରୁଷରେ ସମର୍ପିତ ହେଇପାରୁନ। ଖାଲି କଥାରେ କହିଛ, ଅର୍ଥାତ୍ ବାକ୍ୟରେ କହିପାରୁଛ, କାମରେ ଦେଖେଇ ପାରୁନ। କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଆଗ ପଛ ନଚେଇକି ତମେ ନିଜର ପତିବ୍ରତାକୁ ନଷ୍ଟ କରୁଛ। ଆଉ ମନେ ରଖିଥା, ତମେ ଯେଉଁ ଭାବୁନ ମୁଁ ପୁରା ବହୁତ ସୁନ୍ଦର, ବହୁତ ସେକ୍ସି, ଆବେ, କୋଠାରେ ବସିଥିବା ଧନ୍ଦାବାଲି ଝିଅ ବି ବହୁତ ସୁନ୍ଦର ଦେଖାଯାଏ, ବହୁତ ସେକ୍ସି ଦେଖାଯାଏ। ୟା ମାନେ ସିଏ ଚରିତ୍ରବାନ ନୁହେଁ। ଆବେ, ଚରିତ୍ରବାନ ନଥିଲେ କେହି କେବେ ହେଲେ ସମର୍ପିତ ହେଇପାରେନି। ଚରିତ୍ରବାନ ହେଇଥିଲେ ହିଁ ସମର୍ପିତ ହେଇପାରେ। ତମେ ଚରିତ୍ରବାନ ନୁହେଁ, ତେଣୁକରି ତମେ ଖାଲି ସମର୍ପିତ ୱାର୍ଡ଼ କହିପାରୁଛ, କିନ୍ତୁ ବାସ୍ତବରେ ତୁମେ ସମର୍ପିତ ହେଇନ। ହଁ, ସମର୍ପିତ ହେଇଛ, ଲକ୍ଷ ଲକ୍ଷ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ଆଗରେ ସମର୍ପିତ ହେଇଛ, ନିଜର ଆଗ ପଛକୁ ସମର୍ପିତ କରିଛ। ସମର୍ପିତ ତ ତୁମ ସ୍ୱାମୀଠୁ ଶିଖ। ତମେ ତୁମ ସ୍ୱାମୀ ପାଖରେ ସମର୍ପିତ ହେଇନ, ତୁମ ସ୍ୱାମୀ ହିଁ ତୁମ ପାଖରେ ସମର୍ପିତ ହେଇଛନ୍ତି। ଭାଇମାନେ, ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ଜୟ ଶ୍ରୀରାମ।